ହାଏ ହ୍ୟାଲୋ ନମସ୍କାର ଜୟ ଜଗନ୍ନାଥ। ମୁଁ ପିଙ୍କି ଆପଣଙ୍କୁ ସ୍ୱାଗତ କରୁଛି ପିଙ୍କି ପ୍ରତାପ ପ୍ରତୀପ ୟୁଟ୍ୟୁବ ଚ୍ୟାନେଲକୁ। ଆଜିର ରେସିପି ସଜନା ଶାଗ ଭଜା। ଏବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ ଏଠି ମୁଁ ସଜନା ଶାଗ ଏତିକି ନେଇଛି, ତାକୁ ମୁଁ ଏବେ ବାଛି ନେବି। ଏସବୁ ଡେମ୍ଫରୁ ଶାଗକୁ ମୁଁ ଏବେ ବାଛି ନେଉଛି। ଦେଖନ୍ତୁ ଏଠି ସବୁ ଶାଗ ବାଛି ନେଇଯାଇଛି, ଶାଗ ବାଛି ହେଇଗଲା। ଏଠି ମୁଁ ଶାଗରେ ପକାଇବା ପାଇଁ ଗୋଟେ ନାଉ ନେଇଛି। ମୁଁ ଏଠି ଫାଳି ୟୁଜ୍ କରିବି, ଏଠି ଅମୃତଭଣ୍ଡା ନାହିଁ, ନହେଲେ ଅମୃତଭଣ୍ଡାର ଟେଷ୍ଟ ଆହୁରି ଭଲ ହେଇଥାନ୍ତା। ସେଥିପାଇଁ ମୁଁ ନାଉ ନେଇଯାଇଛି, ତାକୁ ଏବେ କାଟିକି ଛୋଟ ଛୋଟ କରି କାଟିନେବା। ମୁଁ ସବୁ ଶାଗ ଗୁଡ଼ିକୁ ଧୋଇ ନେବି। ଏବେ ଶାଗକୁ ଛାଣି ନେବା। ଏଠି ଆମର କଢେଇ ତାତିକି ଜାଣି ରଖିଥିବା ଶାଗକୁ ପକାଇବା। ତିନିରୁ ଚାରି ମିନିଟ ଭାଜିବା। ଆମର ଶାଗ ହେଇଗଲାଣି, ସାଇଡ଼ରେ କାଢ଼ି ନେବା। ଦେଖନ୍ତୁ ମୁଁ ଏଠି ଛୋଟ ଛୋଟ କରି ଲାଉକୁ ସବୁ କାଟି ନେଇଯାଇଛି। ସ୍ୱାଦ ଅନୁସାରେ ଲୁଣ ଦେଇ ସିଝେଇବା। ଆମର ସିଝି ଆସିଲାଣି, କିଛି ସମୟ ପରେ 2 ମିନିଟ୍ ପରେ ହେଇଯିବ। ଶାଗକୁ ଚାପି ଚାପି ଦେବା, ଶାଗରେ ଥିବା ପାଣି ସବୁ ଗଳିଯିବ। ଲାଉ ହେଇଗଲାଣି, ଲାଉ ଟିକେ କାଢ଼ି ନେବା। ଏବଂ କଢ଼େଇକୁ ଧୋଇକି ଗରମ କରି ନେଇଯାଇଛି। ତେଲ ପକାଇ ନେବା, ଆଉ
udah lengkap, sudah kita sholat dulu tuh. Saya tidak bisa. Saya tidak bisa lagi. Kita harus agak wajah hilang ini. Kita harus agak wajah hilang ini.